ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଆଉ ଗୋଟିଏ ଭିଡ଼ିଓକୁ ସ୍ୱାଗତ। ଆଜି କମ୍ପାନୀରେ କାମ ଚାଲିଥିବା ବେଳେ ସାଙ୍ଗଟେ କାହିଁ ଟିକେ ମୁଡ଼୍ ତା'ର ଅଫ୍ ଥିଲା। ମୁଁ ତାକୁ ପଚାରିଲି, କିରେ, କ'ଣ କାହିଁ ଆଜି ମନ ଖରାପ? କହିଲା, ଏମିତି ସାର୍, ସବୁବେଳେ ଝଗଡ଼ା ଝାଣ୍ଟି ଏମିତି ଚାଲିଛି ଘରେ। ମୁଁ କହିଲି, ଦେଖ, ଯେପର୍ଯ୍ୟନ୍ତ ଜୀବନ ଅଛି ସେ ପର୍ଯ୍ୟନ୍ତ ଝଗଡ଼ା ଝାଣ୍ଟି ଘରେ ଚାଲିବ, ସେଇଟାକୁ କେହି ରୋକିପାରିବେନି। ଆମେ କେମିତି ଆଡ଼ଜଷ୍ଟ ହେବା? ଗୋଟେ ଫ୍ୟାମିଲିକି ଚଳେଇବାକୁ ହେଲେ ବହୁତ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବ। କେମିତି ଆଡ଼ଜଷ୍ଟମେଣ୍ଟ ହିଁ ଚଳିବା, ସେଇଟା ହେଉଛି ଲାଇଫ୍। ତାଙ୍କର ଟିକେ ଲଭ୍ ମ୍ୟାରେଜ୍ ହେଇଛି, ମଝିରେ ମଝିରେ ଟିକେ ମତାନ୍ତର ଚାଲିଛି। ଆଉ ମୁଁ ତାକୁ ବୁଝେଇଲି ଯାହା, ସେଇଟାକୁ ଆପଣଙ୍କୁ ଆଜି ମ୍ୟାଥ୍ ହିସାବରେ ବୁଝାଉଛି। ଆଉ ଯଦି ଭଲ ଲାଗିଲେ ଟିକେ ଭିଡ଼ିଓକୁ ଲାଇକ୍ କରିବେ। Let wife is equal to y, let husband is equal to x। ଆମେ କ'ଣ କରିବା? ଧର ଗୋଟେ କିଛି ଝଗଡ଼ା ଝାଣ୍ଟି ଚାଲିଲା। ଯେତେବେଳେ ୱାଇଫ୍ ଉତ୍ତେଜନା ରହିବେ, ଭାୟୋଲେଣ୍ଟ ରହିବେ, ତ ହଜବ୍ୟାଣ୍ଡକୁ ସାଇଲେଣ୍ଟ ହେବାକୁ ପଡ଼ିବ। ଏ ରୁଲ୍ ନମ୍ବର 1। ଯେତେବେଳେ ସେ ଭାୟୋଲେଣ୍ଟ ରହିବେ, ୟାଙ୍କୁ ସାଇଲେଣ୍ଟ ରହିବାକୁ ପଡ଼ିବ। ଏଇଟା ନେଗେଟିଭ୍ ଚାର୍ଜ, ଏଠି positive charge, both are reaction ସେତେବେଳେ ଜିରୋ ହେଇଯିବ, ଆଉ ଝଗଡ଼ା ହେବନି। ଜଣେ ସାଇଲେଣ୍ଟ ରହିଲେ ରିଆକ୍ସନ୍ ଜିରୋ ହେଇଯିବ। ଆପଣ 10 ମିନିଟ୍ ଛାଡ଼ିକିରି ତାଙ୍କ ରାଗ ଯେତେବେଳେ ଶାନ୍ତ ହେଇଯିବ, ପଛରେ ଆପଣ ଆଲୋଚନା କରିପାରିବେ, ଏମିତି ହେଲା, ସେମିତି ହେଲା, ତା ବିଷୟରେ। ଏଥିରୁ ଆପଣ କ'ଣ କରିବେ? ବହୁତ କିଛି ଅସୁବିଧାରୁ ଆପଣ ଦୂର ପାଇପାରିବେ। ତାପରେ ସେକେଣ୍ଡ, ସେ ଘରେ ବସି ରହୁଛନ୍ତି, ତାଙ୍କର ଦୁନିଆ ପ୍ରକାର, ତାଙ୍କୁ ପ୍ରମୋସନାଲ୍ କିଛି ଇଏ କରିବାକୁ ପଡ଼ିବ। ପ୍ରମୋସନାଲ୍ କ'ଣ? ଆପଣ ତାଙ୍କର ଯେଉଁଟା ପସନ୍ଦ ଖାଦ୍ୟ, ଧର ସେ ଗୁପଚୁପ୍ ଖାଇବାକୁ ପସନ୍ଦ କରନ୍ତି, ତାଙ୍କୁ ଟିକେ ବେଳେ ବେଳେ ଗଲେ ଗୁପଚୁପ୍ ଖାଇବାକୁ ନେଇ ଗଲେ, ତାଙ୍କ ମାଇଣ୍ଡଟା ଟିକେ ସ୍ଥିର ରହିଲେ ଘରେ ଝଗଡ଼ା ଝାଣ୍ଟି କମ୍ ହେବ। ଏହିପରି ଦୁନିଆ ପ୍ରକାର ଆପଣ ଇଏ କରିପାରିବେ। ଧର ତାଙ୍କ ତମ ଶାଶୁ ଭଲ ରୋଷେଇ କରୁଛନ୍ତି, ତାଙ୍କ ଆଗରେ ତାଙ୍କର ଇଏଟା କହିବ, ମୁଁ ଯାଇଥିଲି ଯେଉଁ ଇଏ ମାର୍ଚ୍ଚ ମାସରେ, ବୋଉ ରୋଷେଇ କରିଥିଲେ ନା, ଏକ ନମ୍ବର ରୋଷେଇ, ମୁଁ ତାଙ୍କୁ ଯେଉଁ ତଡ଼କାଟା ସିଏ କରନ୍ତି ନା, ବହୁତ ଭଲ ଲାଗେ। ଏମିତି ତାଙ୍କୁ ଗୋଟେ ପ୍ରମୋସନାଲ୍ କହିଲେ ତାଙ୍କ ମାଇଣ୍ଡଟା ଟିକେ ଫ୍ରି ହେବ, ଘରେ ଝଗଡ଼ା ଝାଣ୍ଟି ବିଲକୁଲ ଲାଗିବନି। ଆପଣ ଏଇଟାକୁ ଟ୍ରାଏ କରି ଦେଖନ୍ତୁ। ରୁଲ୍ ନମ୍ବର 1, ଜଣେ ଭାୟୋଲେଣ୍ଟ ଥିଲେ ଆଉ ଜଣେ ସାଇଲେଣ୍ଟ ହେବ। ଭାୟୋଲେଣ୍ଟ ଥିଲେ ଆଉ ଜଣେ ସାଇଲେଣ୍ଟ ହେବ। ରୁଲ୍ ନମ୍ବର 2, ପ୍ରମୋସନାଲ୍। ତାପରେ 3 ନମ୍ବର, ତାଙ୍କ ବାପ ଘର ବିଷୟରେ ଟିକେ ଭଲ କିରି, ଶାଶୁ ତୁମର ଭଲ ରୋଷେଇ କରୁଥିବେ ଯଦି, ବୋଉ ଆମର ବଢ଼ିଆ ରୋଷେଇ କରନ୍ତି, ମୋତେ ଖାଇବାକୁ ବହୁତ ମଜା ଲାଗେ। ତାପରେ ତାଙ୍କ ଭାଇକି ଟିକେ ଯଦି ଉଠେଇ କହିନେବେ, ଆହୁରି ବଢ଼ିଆ। ତେଣୁକରି ଏମିତି ଇଏ ସବୁ ଗୋଟେ ଗୋଟେ ଟ୍ରିକ୍ ହେଉଛି କେମିତି ତୁମ ସଂସାରିକ ଲାଇଫ୍କି ସଲ୍ଭ କରିବାକୁ। ଏଗୁଡ଼ା କଲେ ଡିଭୋର୍ସ ଯେଉଁ ଗୋଟେ ରହୁଛି ଆଜିକାଲି ଦୁନିଆରେ, ବହୁତ ଆଜିକାଲି ଦେଖିବାକୁ ପଡ଼ୁଛି। ଆଜିକାଲି ସବୁ ମାଇକ୍ରୋ ଫ୍ୟାମିଲି ହେଇଗଲାଣି, ଆପଣ ଜାଣିଥିବେ। କିନ୍ତୁ ଆମେ ସେ ଲାଇଫ୍ଟାକୁ ବାଲାନ୍ସ କରିବାକୁ ପଡ଼ିବ। ସିଏ ଯେଉଁଗୁଡ଼ା ଚାହୁଁନ୍ତି, ତା ଉପରକୁ ଆମେ ଇଏ କରିବାକୁ। ତେଣୁକରି ଲାଇଫ୍ଟାକୁ ମ୍ୟାନେଜ୍ କରି ଚାଲିଲେ ସେଇଟା ବଢ଼ିଆ ଚାଲିବ, କିଛି ଅସୁବିଧା ନାହିଁ। ଧନ୍ୟବାଦ।